হেল্ল' ফ্ৰেণ্ড গুড ইভিনিং অৰিশা আজি সন্ধিয়াৰে বহুত বৰ বড় গুৰুত্বপূৰ্ণ খবৰ গুড়িক ৰো খবৰ গুড়ি আপোনাৰ জানিব নিহাতি দৰকাৰ তে চলু জাণিবা কোন সেই গুৰুত্বপূৰ্ণ খবৰ গুড়ি তাৰপিছত আপোনাৰ ভিডিঅ'ৰ তলে থকা নালি সবসক্ৰাইব বটন দবাই সবসক্ৰাইব কৰি নিব ঘণ্টি বটন কু দবাই অল নোটিকেশ্যন অন্তু যা ফলত আপোনাৰ এইভাৱ লাটেষ্ট খবৰ সত্য খবৰ সব এইটাৰেপূৰ্ণ ভাৱে জানিপাৰিব আমাৰ ভিডিঅ'কু লাইক কৰিব আৱশ্যকতা নাই আপোনাৰ কেৱল পাঁচটি হ্ৱাটছপ গ্ৰুপে ভিডিঅ'টো

ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟୁଇଟ୍ ଯୋଗେ ସୂଚନା ଦିଆଯାଇଛି ତେବେ ଆଜି ସୁଦ୍ଧା ରାଜ୍ୟରେ ବାରଶହ ଅଣସ୍ତୁରି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ସେମାନଙ୍କର ମଧ୍ୟରୁ ସାତ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଚାରିଶହ ସତାନବେ ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି ଏବେ ସାତଶହ ପଞ୍ଚଷଠି ଜଣ ବିଭିନ୍ନ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି ରାଜ୍ୟରେ ଆଜି ସକାଳେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବାରଶହ ଟବିଶି ଆଜି ସକାଳେ ଚିହ୍ନଟ ହୋଇଛନ୍ତି ଆହୁରି ଅଶୀ ଆକ୍ରାନ୍ତ ରାଜ୍ୟରେ ଦିନକୁ ଦିନ ବଢ଼ୁଛି କରୋନା ସଂକ୍ରମିତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମିତଙ୍କର ସଂଖ୍ୟା ଆଜି ସକାଳେ ରାଜ୍ୟରେ ଆହୁରି ଅଶୀ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା ବାରଶହ ଅଣସ୍ତରି ଛୁଇଁଲାଣି ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯାଇଛି ଅଶୀ ସଂକ୍ରମିତଙ୍କ ମଧ୍ୟରୁ ଏକସ୍ତରି ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ହୋମ୍ କ୍ୱାରେଣ୍ଟାଇନ୍ରେ ଦୁଇ ଜଣ ରହିଥିଲେ ଅନ୍ୟ ସାତ ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି ତେବେ ଚିହ୍ନଟ ହୋଇଥିବା ଅଶୀ ଜଣ ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଉଣେଇଶ ଜଣ ଯାଜପୁର ଜିଲ୍ଲାରୁ ଚଉଦ ଜଣ ବାଲେଶ୍ୱର ଜିଲ୍ଲାରୁ ତିନି ଜଣ ପୁରୀ ଜିଲ୍ଲାରୁ ସତର ଜଣ କଟକ ଜିଲ୍ଲାରୁ ଜଣେ ସୁନ୍ଦରଗଡ଼ ଜିଲ୍ଲାରୁ ପାଞ୍ଚ ଜଣ ନୟାଗଡ଼ ଜିଲ୍ଲାରୁ ପାଞ୍ଚ ଜଣ ବଲାଙ୍ଗୀର ଜିଲ୍ଲାରୁ ଜଣେ ମାଲକାନଗିରି ଜିଲ୍ଲାରୁ ପାଞ୍ଚ ଜଣ କନ୍ଧମାଳ ଜିଲ୍ଲାରୁ ଦୁଇ ଜଣ ଝାରସୁଗୁଡ଼ା ଜିଲ୍ଲାରୁ ତିନି ଜଣ ଗଜପତି ଜିଲ୍ଲାରୁ ଚାରିଜଣ ଏବଂ ନବରଙ୍ଗପୁର ଜିଲ୍ଲାରୁ ଜଣେ ରହିଛନ୍ତି ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ବାରଶହ ଅଣସ୍ତରି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତେବେ ଏଥିମଧ୍ୟରୁ ଆଠଶହ ଛବିଶଟି ଆକ୍ଟିଭ୍ କେସ୍ ରହିଥିବା ବେଳେ ସାତ ଜଣଙ୍କର ମୃତ୍ୟୁ ହୋଇଛି ସେହିପରି ଚାରିଶହ ଛତିଶ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ତେବେ ପରବର୍ତ୍ତୀ ଖବରଟି ହେଉଛି ଚବିଶ ଘଣ୍ଟା ନ ପୁରୁଣୁ ଓଡ଼ିଶାକୁ ମିଳିଲା ପାଞ୍ଚଶହ କୋଟି ଚବିଶ ଘଣ୍ଟା ନ ପୂରଣ ରାଜ୍ୟକୁ ଆମ୍ଫାନ୍ ସହାୟତା ମିଳିଛି ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ପାଞ୍ଚଶହ କୋଟି ଟଙ୍କା ଓଡ଼ିଶାକୁ ମିଳିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟକୁ ଏହି ଟଙ୍କା ମିଳିଛି ଏନେଇ ସ୍ୱତନ୍ତ୍ର ରିଲିଫ୍ କମିଶନର୍ ଏସ୍ଆର୍ ଶ୍ରୀ ପ୍ରଦୀପ ଜେନା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଟଙ୍କା ମଞ୍ଜୁର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହ ମନ୍ତ୍ରଣାଳୟକୁ ରାଜ୍ୟ ସରକାର ଧନ୍ୟବାଦ ଜଣାଇଛନ୍ତି ତେବେ ପ୍ରକାଶ ଯେ ଶୁକ୍ରବାର ଆକାଶମାର୍ଗରୁ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାପରେ ଏକ ସମୀକ୍ଷା ବୈଠକରେ ରାଜ୍ୟ ସରକାର ବାତ୍ୟା କ୍ଷୟକ୍ଷତି ନେଇ ବିସ୍ତୃତ ରିପୋର୍ଟ ଉପସ୍ଥାପନା କରିଥିଲେ କ୍ଷୟକ୍ଷତିର ଚୂଡ଼ାନ୍ତ ଆକଳନ ପରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ତେବେ ପରବର୍ତ୍ତୀ ଖବରଟି ହେଉଛି ଘରେ ବସି ଆପଣ ମଧ୍ୟ ରାସନ କାର୍ଡ ବନାଇ ପାରିବେ ଯଦି ଆପଣଙ୍କର ପାଖରେ ରାସନ କାର୍ଡ ନାହିଁ ତେବେ ଆପଣ ମଧ୍ୟ ଘରେ ବସି ରାସନ କାର୍ଡ ବନାଇ ପାରିବେ ଜୁନ୍ ପହିଲାରୁ ଦେଶବ୍ୟାପୀ ଲାଗୁ ହେବାକୁ ଯାଉଛି ୱାନ୍ ନେସନ୍ ୱାନ୍ ରାସନ କାର୍ଡ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ মিথি ৰাসন সামগ্ৰী পাই ভৌগোলিক অৱস্থিতি বাধক সাজিব নে কা ৰাসনাৰ্ড যে ঠিকণাৰে আপোনাক দেশৰ যে কোনো ঠিক ৰিহাতি দৰৰে যোগাই দিয়া যাব ৰাসন সামগ্ৰী এনেই কেন্দ্ৰমন্ত্ৰী ৰামবিলাসশান ঘোষণা কৰি বেলেগ আত্মনিৰ্ভৰ ভাৰত অভিযানে কোডিয়োটি টকাৰ আৰ্থিক পেকেজ ঘোষণা অৱসৰলৈ অৰ্থমন্ত্ৰী নিৰ্মলা সীতাৰমণ নেচন ৱান ৰাসন কাৰ্ড কোনো গুৰুত্ব দি তে যদি আপোনাৰ পাখৰে ৰাচন কাৰ্ড নাই কিংবা আপনার এপর্যন্ত রাসন কার্ড করে না তে আপনার এপ্রেম আদৌ ব্যস হুঁ না কারণ এবার কৌশেবি ব্যক্তি নিজ ঘরে বসি অনলাইন মাধ্যমে নিজের রাসন কার্ড বনাই পেবে এপ্রি আপনার সরকার তরফর এক স্বতন্ত্র ওয়েবসাইট আরম্ভ করা যাই যা জরিয়া আপনার ঘরে বসি ওয়েবসাইট কু যাইসন কার্ড আপ্লা করবে ତେବେ ଏଥିପାଇଁ ଆପଣ ଓଡ଼ିଶା ସରକାରଙ୍କ ୱେବସାଇଟ୍ ଫୁଡ଼୍ ଓଡ଼ିଶା ଡଟ୍ ଇନ୍କୁ ଯିବାକୁ ପଡ଼ିବ ସେଠାରେ ଯାଇ ଆପଣ ଆବେଦନ କରିପାରିବେ ତେବେ ସେହିଭଳି ଆବେଦନକାରୀ ଚାହିଁଲେ ରାସନ କାର୍ଡ଼ ପାଇଁ ମଧ୍ୟ କମନ ସର୍ଭିସ୍ ସେଣ୍ଟରକୁ ଯାଇ ମଧ୍ୟ ଆବେଦନ କରିପାରିବେ ରାସନ କାର୍ଡ଼ ବନାଇବା ପାଇଁ ଆଇଡ଼ି ପ୍ରୁଫ୍ ଭାବରେ ଆପଣ ଆଧାର କାର୍ଡ଼ ଭୋଟର୍ ଆଇଡ଼ି ପାସ୍ପୋର୍ଟ ଦେଇପାରିବେ ଯଦି ଆପଣଙ୍କ ପାଖରେ କୌଣସି କାର୍ଡ଼ ନାହିଁ ତେବେ ଆପଣ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୌଣସି ବି ପରିଚୟପତ୍ର ତଥା ଆଇଡି କାର୍ଡ଼ ହେଲ୍ଥ କାର୍ଡ଼ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେଇପାରିବେ ତେଣୁ ଆପଣଙ୍କୁ ରାସନ କାର୍ଡ଼ ଆବେଦନ କରିବା ପାଇଁ ପାଞ୍ଚରୁ ପଇଁଚାଳିଶ ଟଙ୍କା ଫିସ୍ ଦେବାକୁ ପଡ଼ିବ ଆପ୍ଲିକେସନ୍ ସବମିଟ୍ ହେବା ପରେ ଏହାକୁ ଫିଲ୍ଡ ଭେରିଫିକେସନ୍ ପାଇଁ ପଠାଯିବ ଅଫିସିଆଲ୍ ଫର୍ମରେ ଭରିଥିବା ସୂଚନାକୁ ଯାଞ୍ଚ କରାଯିବ ତେବେ ଯାଞ୍ଚ ପ୍ରକ୍ରିୟା ସଠିକ୍ ହୋଇଥିଲେ ଆପଣଙ୍କୁ ତିରିଶ ଦିନ ମଧ୍ୟରେ ରାସନ କାର୍ଡ଼ ଜାରି କରିଦିଆଯିବ ତେବେ ପରବର୍ତ୍ତୀ ଖବରଟି ହେଉଛି ଆସିଲା ବାତ୍ୟା ଆମ୍ଫାନର କ୍ଷୟକ୍ଷତି ରିପୋର୍ଟ ଦଶ ଜିଲ୍ଲାର ଚଉରାଳିଶ ଲକ୍ଷ ଲୋକ ପ୍ରଭାବିତ ଭାଙ୍ଗିଛି ପନ୍ଦରଶହ ବାଉନ ପ୍ରାଥମିକ ସ୍କୁଲ ଘର ବାତ୍ୟା ଆମ୍ଫାନ ଗତ କୋଡ଼ିଏ ତାରିଖରେ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିଥିଲା ଏହା ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିଲେ ମଧ୍ୟ ଓଡ଼ିଶାର କିଛି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ତେବେ ବାତ୍ୟା ଜନିତ କ୍ଷୟକ୍ଷତି ବାବଦରେ ସରକାର ପ୍ରାଥମିକ ରିପୋର୍ଟ ପ୍ରକାଶ କରିଛନ୍ତି ରିପୋର୍ଟ ଅନୁସାରେ ବାତ୍ୟା ଆମ୍ଫାନ ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଜଗତସିଂହପୁର ମୟୂରଭଞ୍ଜ କଟକ ଯାଜପୁର କେଉଁଝର ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପ୍ରଭାବ ପକାଇଛି ଏହା ମଧ୍ୟରୁ ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଜଗତସିଂହପୁରରେ ବାତ୍ୟାର ପ୍ରଭାବ ଅଧିକ ରହିଥିଲା ମୋଟ ନଅ ହଜାର ଆଠଶହ ତେତିଶ ଗ୍ରାମର ଓ ବାଇଶଟି ସହରର ଦୁଇଶହ ବାସ୍ତରିଟି ୱାର୍ଡ଼ ହେଉଛି ବାତ୍ୟା ପ୍ରଭାବିତ ଏଠାରେ ମୋଟ ଚଉରାଳିଶ ଲକ୍ଷ ଚଉରାଳିଶ ହଜାର ଆଠଶହ ଛୟାନବେ ଜଣ ପ୍ରଭାବିତ ହୋଇଛନ୍ତି ସେହିପରି ପାଞ୍ଚଶହଟି ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ପନ୍ଦର ହଜାରଟି ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି ତେବେ ଏହା ବ୍ୟତୀତ କଟକ ବାଲେଶ୍ୱର ଡିଭିଜନର ଚାରି ହଜାରଟି ଗଛ ଉପୁଡ଼ି ପଡ଼ିଥିବା ବେଳେ ଅସ୍ତରଙ୍କ ରେଞ୍ଜରେ ଦୁଇ ହଜାରଟି ଗଛ ଭାଙ୍ଗିଯାଇଛି ତେବେ ପରବର୍ତ୍ତୀ ଖବରଟି ହେଉଛି ମଦ ଗ୍ରାହକଙ୍କ ପାଇଁ ଆସିଲେ ଖୁସି ଖବର ଆସନ୍ତାକାଲିଠାରୁ ଘରେ ବସି ଆପଣ ପାଇପାରିବେ ମଦ ରାଜ୍ୟରେ ମଦ ହୋମ୍ ଡେଲିଭରି ହେବ ବୋଲି ରାସ୍ତା ସଫା କରିଦେଲେ ରାଜ୍ୟ ସରକାର ଏବଂ ଦୁଇ ମାସ ଧରି ଚାଲିଥିବା ମଦ କଳାବଜାରୀ ଉପରେ ପଡ଼ିବ ମହାପ୍ରଭାବ ମଦ ଦୋକାନ ଖୋଲା ହେଲେ ଗ୍ରାହକ ସାମାଜିକ ଦୂରତ୍ୱ ମାନୁନଥିବା କାରଣରୁ ରାଜ୍ୟ ସରକାର ଦୋକାନ ନ ଖୋଲି ଅନଲାଇନ୍ ଅର୍ଡ଼ର ପରେ ଘରେ ହୋମ୍ ଡେଲିଭରି କରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର ଓଡ଼ିଶା ଅବକାରୀ ନିୟମ ଦୁଇହଜାର ସତରର ସଂଶୋଧନ କରିବା ସହିତ ମଦ ଉପରେ ସ୍ପେଶାଲ୍ କୋଭିଡ଼୍ ଫି ଲଗାଇଛନ୍ତି ବିଦେଶୀ ମଦ ବିୟର ଉପରେ ସ୍ପେଶାଲ୍ କୋଭିଡ଼୍ ଫି ଅର୍ଥାତ୍ ଏମ୍ଆର୍ପି ଉପରେ ପଚାଶ ପ୍ରତିଶତ ଅଧିକ ଫି ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି ରାଜ୍ୟରେ ଖାଦ୍ୟ ହୋମ୍ ଡେଲିଭରି କରୁଥିବା ସଂସ୍ଥା କିମ୍ବା ନିଜେ ମଦ ଦୋକାନୀ ପିଲା ରଖି ମଦର ହୋମ୍ ଡେଲିଭରି କରିପାରିବେ ସର୍ବନିମ୍ନ ପାଞ୍ଚଶହ ଟଙ୍କାର ମଦ କିଣିଲେ ଏଥିପାଇଁ ଆପଣ ପଚାଶ ଟଙ୍କାର ସର୍ଭିସ୍ ଚାର୍ଜ ବା ଡେଲିଭରି ଚାର୍ଜ ଦେବାକୁ ପଡ଼ିପାରେ ଏହା ସହିତ ଏମ୍ଆର୍ବି ଉପରେ ପଚାଶ ପ୍ରତିଶତ ଅଧିକ ଫି ଦେବାକୁ ପଡ଼ିବ ଜଣେ ଗ୍ରାହକ ସର୍ବାଧିକ ପାଞ୍ଚ ଲିଟର ବିୟର ଓ ସର୍ବାଧିକ ଅଢ଼େଇ ଲିଟର ମଦ ପାଇଁ ଅର୍ଡ଼ର ଦେଇପାରିବେ ବୋଲି ପ୍ରସ୍ତାବ ରହିଛି ମଦ ବିକ୍ରିରେ ମିଳିବାକୁ ଥିବା ରାଜସ୍ୱ କରୋନା ମୁକାବିଲା କ୍ଷେତ୍ରରେ ଖର୍ଚ୍ଚ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ତେବେ ପରବର୍ତ୍ତୀ ଖବରଟି ହେଉଛି ମହଙ୍ଗା ପଡ଼ିଲା ଥାନାରେ ଥାର୍ଡ ଡିଗ୍ରୀ ଆଇ ଆଇସି ସସ୍ପେଣ୍ଡ ଥାନାରେ ଯୁବକଙ୍କୁ ମାଡ଼ ମାରିବା ଆଇଆଇସିଙ୍କୁ ମହଙ୍ଗା ପଡ଼ିଲା କେନ୍ଦୁଝର ସ୍ଥିତ ପାଟଣା ଥାନା ମହିଳା ଆଇଆଇସି ସନ୍ଧ୍ୟାରେ ଜେନାଙ୍କୁ ନିଲମ୍ବିତ କରିଛନ୍ତି ଡିଜିପି ଶ୍ରୀ ଅଭୟ ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି ଘଟଣା ଅନୁଯାୟୀ କେନ୍ଦୁଝର ଜିଲ୍ଲା ସ୍ଥିତ ପାଟଣା ଥାନାରେ ଦବଙ୍ଗିରି ଓ ପୋଲିସ ନିର୍ଯାତନା ଦେଉଥିବା ଘଟଣା ସାମ୍ନାକୁ ଆସିଥିଲା ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ଥାନା ଭିତରେ ଜଣେ ଯୁବକଙ୍କୁ ଠେଙ୍ଗାରେ ପିଟିବା ସହିତ ତଳେ ପକାଇ ଗୋଇଠା ମାରିଥିବା ସମୟରେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଥିଲା ଭିଡ଼ିଓ ଭାଇରାଲ୍ ହେବା ପରେ ଏହି ଘଟଣା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା ଏହାପରେ କେନ୍ଦୁଝର ଏସ୍ପି ଘଟଣାର ତଦନ୍ତ ନିର୍ଦ୍ଦେଶ ଘଟଗାଁ ଏସ୍ ଟି ପିଓଙ୍କୁ ଦେବା ସହିତ ହାଜତରେ ଏହିପରି କାର୍ଯ୍ୟକଳାପ ବରଦାସ୍ତ କରାଯିବ ନାହିଁ ବୋଲି କହିଥିଲେ ତେବେ ପରବର୍ତ୍ତୀ ଖବରଟି ହେଉଛି ଆଗରେ ତାଲା ପଛରେ ପାଲା ରେନ୍ ଦି ବାରରେ ପୋଲିସର ଛାପା ଭୁବନେଶ୍ୱର କଟକ ରୋଡ଼ରେ ଥିବା ରେନ୍ ଦି ବାରରେ କମିଶନରେଟ୍ ପୋଲିସର ଚଢ଼ାଉ କରିଛି କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ୍ ଟିମ୍ ପକ୍ଷରୁ ଉକ୍ତ ବାର୍ରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି ପୋଲିସ ଚଢ଼ାଉ ସମୟରେ ବିପୁଳ ପରିମାଣର ମଦ ଜବତ କରିବା ସହିତ ତିନି ଜଣଙ୍କୁ ଅଟକ ରଖିଛି ସୂଚନା ମୁତାବକ ରେନ୍ ଦି ବାରରେ ପାଞ୍ଚରୁ ଛଅ ଗୁଣା ଅଧିକ ଦରରେ ମଦ ବିକ୍ରି ଚାଲିଥିବା ବେଳେ কমিশনারেট পুলিশর কুইক আকশন টিম চড়াও চড়া চড়াউ বেড়ে লক্ষাধিক টাকার মদ জবত করেছি পুলিশ রাজ্যের লকডাউন যোগ মদ দোকানগুড়ি বন্ধ রয়েছে তবে কেবে মদ দোকান খোলিব তাহা স্পষ্ট হয়ে না এই সময় রাজধানী এভি এক ঘটনা নজর আসি কমিশনারেট পুলিশ কৌশো সূত্রর পাই বার উপরে চড়াও করেছে তবে বার মুখ্য দরের তালা পড়ে বেড়ে বার পছপটে চালা এই চোর কারবার লকডাউন বেড়ে বার মালিক এভাবে কারবার চলাই যা সূচনা পা কমিশনার পুলিশ চড়াও বেড়ে পেটি পেটি মদজবত করেছে পুলিশ ঘটনাস্থলু তিন বার কর্মচারী পুলিশ অটক রাখি ঘটনার খোলতাড় করছে তবে পরবর্তী খবরটি হচ্ছে ভারতীয় রেলবাই ওষা সরকার দেবে পাঁচ দশমিক পাঁচ কোটি টঙ্কা ଲକ୍ଡାଉନ୍ ସମୟରେ ଓଡ଼ିଆ ପ୍ରବାସୀମାନେ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ରେଳ ମାଧ୍ୟମରେ ଆସିବାରେ ଲାଗିଛନ୍ତି ଏହି ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର ଏହି ଖର୍ଚ୍ଚ ବାବଦକୁ ଓଡ଼ିଶା ସରକାର ଭାରତୀୟ ରେଳବାଇକୁ ପାଞ୍ଚ ଦଶମିକ ପାଞ୍ଚ କୋଟି ଟଙ୍କା ମଞ୍ଜୁର କରିବା ନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଶନିବାର ଦିନ ଏହି ସୂଚନା ଦେଇଛନ୍ତି ତେବେ ଏହି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି ଯେ ଦେଶର ବିଭିନ୍ନ ରାଜ୍ୟରୁ ଓଡ଼ିଆ ପ୍ରବାସୀମାନେ ରେଳ ମାଧ୍ୟମରେ ଓଡ଼ିଶାକୁ ଆସିଛନ୍ତି एही प्रवासी ओडिया विभिन्न श्रमिक स्पेसल ट्रेन माध्यमले ओडाको फेराइ अहिलाबदको मुख्यमंत्री को पाठीहरू पाँच दशमिक 5.5 कोटि टंका भारतीय को प्रदान करा जीव এব প্ৰবাসী মানে মাগণাৰে ৰাজ্য ফেৰি পাৰিব মন্ত্ৰী সেইপৰি ভাৱেৰে অনেক প্ৰবাসী বিভিন্ন ৰাজ্যৰ বস মাধ্যমেৰে মাৰিং নিকটৰে কেন্দ্ৰ চৰকাৰ বস্তু চালু কৰিবলৈ সূচনা প্ৰদান কৰিছিল দৃষ্টিৰে ৰখি ঘৰ বছ মালিক সৈতে খুব শীঘ্ৰ আলোচনা কৰা সন্ধ্যাৰ কিছু বড় গুৰুত্বপূৰ্ণ খবৰগুড়িক তাৰ যদি আপোনাৰ এইভাৱ লাটেষ্ট খবৰ সব জানিব আমাৰ চেনেলক সবসক্ৰাইব কৰোঁ ভিডিঅ'টি লাইক কৰিব সৈতে অধিকাৰ অধিক সৈতে ভিডিঅ'টো करू आर प्रशा मूल्यवान धन्यवाद नमस्कार